ଅନୁଗୁଳ କିଶାନନଗରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିଛନ୍ତି। ତାଙ୍କ ପଦଯାତ୍ରା କାର୍ଯ୍ୟକ୍ରମର ସିଧା ପ୍ରସାରଣ। चलित वर्ष मान्य प्रधानमंत्री जन्मदिवस सहित तांकर 20 वर्ष जनसेवार कार्यकाल जेहेतु एक समय पड़ी तेणु बीजेपी पक्षर 17 सेप्टेम्बर 7 अक्टोबर पर्यंत विभिन्न कार्यक्रम माध्यम रे सेवा एवं समर्पण रो अभियान पालन कार्यक्रम द्वारा सेवार महत्व तथा समाज और राष्ट्रप्रति समर्पण भाव संपर्क में जनजागरण कर 2 अक्टोबर गांधी जयंती देशपाई एक महत्वपूर्ण दिवस अटे। ए दिवस रे स्वच्छता कार्यक्रम क्षुद्र शिल्प हस्तशिल्प कारीगर को प्रोत्साहन देवा खदी वस्त्र बहुल उपयोग स्थानीय भाव उत्पादित द्रव्यर प्रोत्साहन आदि कार्यक्रम कर बापूंर सिद्धांत प्रचार प्रसार हो क्रम केन्द्रमंत्री धर्मेन्द्र प्रधान आज यह जयराट ग्राम से आयोजित पदयात्रा सामिल हे सामिल अनुगुल जिलार बामुर सहित महात्मा गांधी निविड़ संपर्क रही जहाँ इतिहास कौच महात्मा गांधी अस्पृश्यता और निशा निवारण पर यात्रा करता बेले 1934 मसीहा मे 5 तारीख में अनुगुल बामुर में अवस्थान करते एठाकर गोटे चाल छपर घरे से रात्रि जापन कर इतिहास पृष्ठारे शिरोमंडन करछि। तेणु यही अवसर में केन्द्रमंत्री जयराट ग्राम से जयराट तंतवाय समिति हस्तशिल्पर बुणाकार को भेटी से सहित कथा भी हे से द्वारा प्रस्तुत हस्तशिल्प किणवे। गांधी जयंती में गांधीजी बार्ता तथा ग्राम्य अर्थनीति को सुदृढ़ करने प्रधानमंत्री वोकाल फॉर लोकाल प्रचार प्रसार पर जनसाधारण को आह्वान करेंगे। स्थानीय अंचल बुणाकार हस्तशिल्पी कारीगर भाई भणी द्वारा तैयारी कलात्मक जिनस किणवाई लोकों सहित कथबार्ता करेंगे। मोबाइल भाई ओ मोबाइल इसके आगे ध्यान पड़े उस पर देखते हैं पदयात्रा में शामिल होते केन्द्रमंत्री धर्मेन्द्र प्रधान
ବିଜେପି ପକ୍ଷରୁ ଯେଉଁ ସମର୍ପଣ ସେବା ଏବଂ ସମର୍ପଣର ଅଭିଯାନ, ଏହି ଅଭିଯାନରେ ସେ ସାମିଲ ହୋଇଛନ୍ତି। ଅନୁଗୁଳର ବାମରାରେ ଆଜି ତାଙ୍କର କାର୍ଯ୍ୟକ୍ରମ ରହିଛି। ସକାଳେ ଯଦି ଆମେ ଦେଖିବା ରେଢ଼ାଖୋଲେ ସେ ସନ୍ଥକବି ଭୀମ ଭୋଇଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ସେଠି ବିଭିନ୍ନ ଯେଉଁମାନେ ରହିଛନ୍ତି ସାମାଜିକ ଅନୁଷ୍ଠାନ, ସେମାନଙ୍କ ସହିତ ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ, ସେମାନଙ୍କ ସମସ୍ୟା ଶୁଣିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଆସି ଅନୁଗୁଳର କିଷାନନଗରରେ ପହଞ୍ଚନ୍ତି, ଯେଉଁଠି ପଦଯାତ୍ରାରେ ସେ ସାମିଲ ହୋଇଛନ୍ତି। ସେବା ଏବଂ ସମର୍ପଣର ଏହି ହେଉଛି ଅଭିଯାନ ଏବଂ ଆଜି ଯାହା କାର୍ଯ୍ୟକ୍ରମ ରହିଛି, ବାମୁରାର ହସ୍ତଶିଳ୍ପ ବା ତନ୍ତକାରଙ୍କ ସହିତ ସେ ଆଲୋଚନା ବି କରିବେ। ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ରହିଛି ଭୋକାଲ୍ ଫର୍ ଲୋକାଲ୍, ସେହି କ୍ରମରେ ଗ୍ରାମ୍ୟ ଅର୍ଥନୀତିକୁ କେମିତି ଆହୁରି ସୁଦୃଢ଼ କରାଯିବ ସେଇଟି ମଧ୍ୟ ବୁଣାକାରଙ୍କ ସହିତ ଆଲୋଚନା କରିବେ। ତେଣୁ ଇଏ ହେଉଛି ସେବା ଏବଂ ସମର୍ପଣର ଅଭିଯାନ ବିଜେପି ପକ୍ଷରୁ 17 ସେପ୍ଟେମ୍ବରରୁ 7 ଅକ୍ଟୋବର ପର୍ଯ୍ୟନ୍ତ ଜାରି ରହିବ। ସେହି କ୍ରମରେ ଦେଶର ବିଭିନ୍ନ ରାଷ୍ଟ୍ର ଯଦି ଦେଖିବା ରାଜ୍ୟରେ ବିଭିନ୍ନ ଜାଗାରେ କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ ବା ବିଜେପିର କର୍ମକର୍ତ୍ତା ପହଞ୍ଚି ଯେଉଁ ଅଭିଯାନ ରହିଛି ବା ଯେଉଁ ଉଦ୍ଦେଶ୍ୟ ରହିଛି, ଯେଉଁ ସେବା ଏବଂ ସମର୍ପଣର କଥା ଯାହା କୁହାଯାଉଛି କେନ୍ଦ୍ର ସରକାରଙ୍କ ପକ୍ଷରୁ, ତା'ର ପ୍ରଚାର ପ୍ରସାର କରିବେ। ନିହାତି, ଏହା ପଛରେ ଉଦ୍ଦେଶ୍ୟ କେବଳ ଗୋଟିଏ ଯେ ସ୍ଥାନୀୟ ଅଞ୍ଚଳର ଯେଉଁ ବୁଣାକାର ରହିଛନ୍ତି, ଯେଉଁ ହସ୍ତଶିଳ୍ପୀ ରହିଛନ୍ତି, କାରିଗର ଭାଇ ଭଉଣୀମାନେ ରହିଛନ୍ତି, ସେମାନଙ୍କ ଦ୍ୱାରା ତିଆରି ହୋଇଥିବା କଳାତ୍ମକ ଜିନିଷ ବହୁଳ ମାତ୍ରାରେ କିଭଳି ବିକ୍ରି କରାଯିବ ସେ ଉଦ୍ଦେଶ୍ୟରେ ଲୋକାଲ୍ ଫର୍ ଭୋକାଲ୍ର ଇଏ ଉଦ୍ୟମ ବୋଲି ଆମେ କହିପାରିବା। ବର୍ତ୍ତମାନ ଦେଖୁଛନ୍ତି ବାପୁଜୀଙ୍କର ମୂର୍ତ୍ତିରେ ଆଜି ଗାନ୍ଧୀ ଜୟନ୍ତୀ ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି, ତାପରେ ପଦଯାତ୍ରା କରୁଛନ୍ତି। ପଦଯାତ୍ରାର ସିଧା ପ୍ରସାରଣ ଆପଣ ଦେଖୁଛନ୍ତି। କେନ୍ଦ୍ରମନ୍ତ୍ରୀ ଜୟରାଟ ଗାଁରେ ଜୟରାଟ ତନ୍ତବାଇ ସମିତି ହସ୍ତଶିଳ୍ପର ବୁଣାକାରକୁ ଭେଟି ସେମାନଙ୍କ ସହ ଆଜି କଥା ହେବେ, ସେମାନଙ୍କ ଦ୍ୱାରା ପ୍ରସ୍ତୁତ ହସ୍ତଶିଳ୍ପ ମଧ୍ୟ କିଣିବେ। କାରଣ ସାଧାରଣ ଭାବରେ ଆପଣ ଦେଖନ୍ତୁ ପ୍ରତ୍ୟେକ ହସ୍ତଶିଳ୍ପ ପଛରେ କେତେ ପରିଶ୍ରମ ରହିଥାଏ, ଗୋଟେ କାରିଗରର, ଗୋଟେ ବୁଣାକାରର, ହସ୍ତଶିଳ୍ପୀର। ତ ଆମର ସ୍ଥାନୀୟ ଅଞ୍ଚଳରେ ଯେଉଁମାନେ ପ୍ରତିଭାରେ ନିପୁଣ ଅଛନ୍ତି ବୁଣାକାର ବା ହସ୍ତଶିଳ୍ପୀ, କାରିଗର ଭାଇ ଭଉଣୀମାନେ, ସେମାନଙ୍କ ଜିନିଷ କିଭଳି ବହୁଳ ମାତ୍ରାରେ ବିକ୍ରି କରାଯାଇପାରିବ ସେ ଉଦ୍ଦେଶ୍ୟରେ ଲୋକାଲ୍ ଫର୍ ଭୋକାଲ୍ର ଇଏ ହେଉଛି କାର୍ଯ୍ୟକ୍ରମ, ଯେଉଁଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପଦଯାତ୍ରା କରୁଥିବାର ସିଧା ପ୍ରସାରଣ ଆପଣ ଦେଖୁଛନ୍ତି।